କଟକ ସହରବାସୀ ଖୁସି ଅଛନ୍ତି କି କଟକ ସହରର ଝିଅ କଟକ ସହରର ବୋହୁ ଘଟଣାଚକ୍ରରେ ସାମ୍ନାକୁ ଆସିଛି କଟକ ସହର ଦାୟିତ୍ୱ ନେବା ପାଇଁ ଏବଂ ଆମେ ଆଶା କରିବୁ ଯେତେ ଏତେ ଜଣ କଟକ ସହର ବ୍ୟକ୍ତିମାନେ ସକାଳୁ ଫୋନ୍ କରୁଛନ୍ତି ଯେ ତାଙ୍କ ସମସ୍ତଙ୍କ ଆଶୀର୍ବାଦ ଝାଡ଼ି ପଡ଼ୁଛି ଯେ ନାଇଁ ଆମେ ସମସ୍ତେ ସମର୍ଥନ ଦେଉଛୁ ଏବଂ ପ୍ରଚଣ୍ଡ ଖରା ତା ଭିତରେ ନିର୍ବାଚନ ପ୍ରଚାର ଚାଲିଛି ଆମେ ଏଇ ଖରାକୁ ଦୃଷ୍ଟିରେ ରଖି ନିଡ଼ମ୍ବନପୂର୍ଣ୍ଣ ଭାବରେ କୌଣସି ପ୍ରକାର ଶୋଭାଯାତ୍ରା କରିକି କର୍ମୀଙ୍କୁ ଏବଂ କଟକ ସହରବାସୀଙ୍କୁ କଷ୍ଟ ନ ଦେବା ପାଇଁ ଚାହିଁକି ଆମେ ଯାଉଛୁ ନୋମିନେସନ୍ କରିବା ପାଇଁ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଆଶା କରିବି ଯେ କଟକ ସହରର ବିକାଶର ଗତିକୁ ଆଗକୁ ଆହୁରି ଆଗକୁ ବଢ଼ିବା ପାଇଁ ସୋଫିଆ ନିଶ୍ଚିତ ରୂପେ ଲୋକଙ୍କର ଆଶୀର୍ବାଦ ପାଇବ ଜନସମର୍ଥନ ପାଇବ ଏବଂ ପୁଣି କଟକର ବିକାଶ ଧାରାକୁ ନୂଆ ପିଢ଼ି ଭାବରେ ଆଗକୁ ବଢ଼ାଇବ।